ସତ୍ୟ ହେଉଛି ମୌଳିକ ଆଉ ସତ୍ୟକୁ ଛାଡ଼ିକି ସଂସାର କିଏ ଆଗକୁ ବଢ଼ିପାରିବ। ତେଣୁ ସଂଘ ଯେଉଁ ସତ୍ୟକୁ ଧରି ରଖିଛି ସେ ସତ୍ୟରେ ଆଗକୁ ବଢ଼ିବ। ଯଦି ପରିବର୍ତ୍ତନ ଆବଶ୍ୟକ ହୁଏ ସଂଘ ପରିବର୍ତ୍ତନ କରିବ, କିନ୍ତୁ ବର୍ତ୍ତମାନ ପରିବର୍ତ୍ତନ ଆବଶ୍ୟକ ହେଇନାହିଁ ସେଥିପାଇଁ ସଂଘ ପରିବର୍ତ୍ତନ କରିନାହିଁ। ସଂଘ ସେଇ ଗୋଟିଏ ରାସ୍ତାରେ ଚାଲିଛି କି ଭାରତବର୍ଷର ପରମ ଭବିଶାଳୀ କରିବ, ତାର ଆଧାର ହେଉଛି ହିନ୍ଦୁ ସମାଜକୁ ସଂଗଠିତ କରିବ। ହିନ୍ଦୁ ସମାଜର ଦର୍ଶନ ଅଛି ବିଶ୍ୱକୁ ଓ ସର୍ବକଲ୍ୟାଣର ମନ୍ତ୍ର ଦେବ। ସଂଘ ନୂଆ ପନ୍ଥ ତିଆରି କରିବାର ନାହିଁ, ନୂଆ ସଂଗଠନକୁ ଜିଇଁବାର ନାହିଁ। ସଂଘ ହିନ୍ଦୁ ସମାଜକୁ ଆଗକୁ ବଢ଼ାଇବ, ହିନ୍ଦୁ ସମାଜ ମାଧ୍ୟମରେ ବିଶ୍ୱର ନେତୃତ୍ୱ ନେବ। ତେଣୁ ହିନ୍ଦୁ ସମାଜ ଉପରେ ବିଶ୍ୱର ଆସ୍ଥା ବିଶ୍ୱାସ ବଢ଼ିବା ଆରମ୍ଭ କରିଛି, ସେଥିପାଇଁ ବିଭିନ୍ନ ଦେଶରେ ଆଉ ହିନ୍ଦୁତ୍ୱର ପ୍ରବଳ ପ୍ରଶଂସା ଆରମ୍ଭ ହୋଇଛି, ଗ୍ରହଣୀୟତା ଆରମ୍ଭ ହୋଇଛି। ରୁଷରେ ହିନ୍ଦୁଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଆମେରିକାରେ ହିନ୍ଦୁ ମନ୍ଦିର ଗୋଟେ ପରେ ଗୋଟେ ତିଆରି ଚାଲିଛି, ଆବୁଧାବିରେ ଯେଉଁଠି ମୂର୍ତ୍ତି ରଖିଲେ ଆରେଷ୍ଟ କରି ନିଆ ହେଉଥିଲା ସେଇଠି ମନ୍ଦିର ନିର୍ମାଣ ହେଲା, ତାଙ୍କ ରାଷ୍ଟ୍ରମୁଖ୍ୟ ଜମି ଦେଲେ, ରାଷ୍ଟ୍ରମୁଖ୍ୟ ଉଦ୍ଘାଟନ ରହିଲେ, ଇଏ ତାର ବଡ଼ ବଡ଼ ପ୍ରମାଣ ସବୁ। ଆମର ଏଇଟା ପ୍ରତିବର୍ଷ ହୁଏ, ପ୍ରତିବର୍ଷ ସଂଘ ଶିକ୍ଷା ବର୍ଗ ହୁଏ। ପ୍ରଥମେ ତିନିଦିନିଆ ଗୋଟେ ଆମର ପ୍ରାରମ୍ଭିକ ବର୍ଗ ହୁଏ, ତାପରେ ଯେଉଁମାନେ ଶାଖାରେ ପ୍ରଥମେ ସ୍ୱୟଂସେବକ ମାନେ ସେମାନେ ଆସନ୍ତି, କାର୍ଯ୍ୟକର୍ତ୍ତା ରୂପରେ ଆସନ୍ତି ସ୍ୱୟଂସେବକ ମାନେ, ତାପରେ ଧୀରେ ଧୀରେ ସେମାନେ ଯେଉଁ ତିନିଦିନିଆ ବର୍ଗ କରନ୍ତି ପ୍ରଶିକ୍ଷଣ ସେଠି ବି ଦିଆଯାଇଥାଏ, ତାକୁ କୁହନ୍ତି ପ୍ରାରମ୍ଭିକ ବର୍ଗ। ତାପରେ ପ୍ରାଥମିକ ବର୍ଗ ସାତ ଦିନିଆ ହୁଏ, ତାପରେ ଇଏ ପନ୍ଦର ଦିନିଆ ବର୍ଗ ଯେଉଁଟା ସଂଘ ଶିକ୍ଷା ବର୍ଗ କହିଲା ପନ୍ଦର ଦିନିଆ ବର୍ଗ ହୁଏ। ତାରି ଭିତରେ ତାଙ୍କର ଯେଉଁଟା ତାଙ୍କର ଯେଉଁ ସାଧନା ରେଟ୍ କ୍ଷେତ୍ର, ଏଇଟା ତପସ୍ୟାର କ୍ଷେତ୍ର, ପନ୍ଦର ଦିନ ପୁରା ରହିବେ। ପୁରା ଆମର କାର୍ଯ୍ୟକ୍ରମ ସକାଳୁ 4ରୁ ଜାଗରଣ, ପରେ ରାତି 10ରେ ଶୋଇବା ପର୍ଯ୍ୟନ୍ତ, କେବଳ ଖାଇବା ଘଣ୍ଟାଏ ପରେ ଗୋଟେ ଘଣ୍ଟା ରେଷ୍ଟ ଛାଡ଼ିଦେଲେ, ଆଉ ସବୁ ସମୟରେ ଆମର କୌଣସି ସଂଘର ବିଭିନ୍ନ କାର୍ଯ୍ୟକ୍ରମରେ ସେ ପୁରା ଏନଗେଜ୍ ଥାନ୍ତି। ଶାରୀରିକ ଜଣେ ବିକାଶ ନ କଲେ, ଯଦି ଜଣେ ଅସୁସ୍ଥ ଲୋକ ସେ କିଛି ସମାଜରେ ସେବା କରିପାରିବ ନାହିଁ। ତେଣୁକରି ଏଠି ବିଭିନ୍ନ ପ୍ରକାର ଶାରୀରିକ ସେମାନେ କରିଥାନ୍ତି, ସୂର୍ଯ୍ୟ ନମସ୍କାରଠୁ ଆରମ୍ଭ କରି ବିଭିନ୍ନ ଆସନ ମଧ୍ୟ ଶିକ୍ଷା ଦିଆଯାଇଥାଏ। ନିୟୁଧ ମାନେ ଯାହାକୁ ଆମେ କ୍ୟାରେଟ କହୁଥିଲୁ ସେମାନଙ୍କୁ ସେ ଶିକ୍ଷା ଦେଇଥାଏ। ଦଣ୍ଡଯୁଦ୍ଧ ସେ ମାନେ ତାକୁ ଶିକ୍ଷା ଯାଇଥାଏ, ଏଥିପାଇଁ ଯେ ତାଙ୍କର ଆତ୍ମବିଶ୍ୱାସ ଫେରିବ। ଗୋଟେ ଲୋକ ସବୁ ଭୟାଳୁ ହୋଇକି ଜୀବନରେ କେବେ ରହିବନି। ଦଣ୍ଡ ଆମର ଯେଉଁ ଦଣ୍ଡଯୁଦ୍ଧ ହୁଏ କାହା ପାଇଁ, କାହାକୁ ଆକ୍ରମଣ କରିବା ପାଇଁ, ନହେଲେ କାହା ପ୍ରତି ମାନେ ଅସହ୍ୟ ହେବନି କି ନୁହଁ, ନିଜ ଭିତରେ ଯେଉଁ ଚେତନା ଶୋଇଛି ଯେ ମୁଁ କିଛି ପାରିବିନି, ତାପରେ ହଁ ଇଏ ସାଇକେନ୍ ତା ଭିତରେ ଆତ୍ମବିଶ୍ୱାସ ଫେରିପାରିବ, ହଁ ମୁଁ ମଧ୍ୟ କିଛି କରିପାରିବି। ଯୁବଛାତ୍ରୀଙ୍କୁ ବାର୍ତ୍ତା ରହିବ, ତୁମେ ନିଜ କାମ ନିଜେ କର ଏବଂ ଭାରତକୁ ଭାରତର ଯେଉଁ ଅଛି ଆଧ୍ୟାତ୍ମିକତା ସୋ ଅଛି, ଯେଉଁ ସୋ ମାନେ ଯେଉଁଟା ଭାରତର ଆତ୍ମା, ସେଥିପାଇଁ ତା ପ୍ରତି ଆମେ କେମିତି ସମର୍ପିତ ଭାବ ଅର୍ପଣ କରିବା, ସମର୍ପିତ ରହିବା। ଦେଶ ନେସନ୍ ଫାଷ୍ଟ, ରାଷ୍ଟ୍ର ଆମ ପାଇଁ ସର୍ବୋପରି। ଗୋଟେ ସ୍ୱୟଂସେବକ ପାଇଁ ରାଷ୍ଟ୍ର ନେସନ୍ ଫାଷ୍ଟ, ରାଷ୍ଟ୍ର ସର୍ବୋପରି। ସେଥିପାଇଁ କୁହାଯାଏ ଇଦମ୍ ରାଷ୍ଟ୍ର ଇଦମ୍ ମମ, ମାନେ ଆମେ ଆମ ଜୀବନ ରାଷ୍ଟ୍ର ପାଇଁ ଆଉ ନିଜ ପାଇଁ ନୁହଁ। ତେଣୁ ଆମେ ରାଷ୍ଟ୍ରପତି ସବୁ ସମସ୍ତେ ସବୁ ସ୍ୱୟଂସେବମାନଙ୍କୁ ସମର୍ପିତ ହୋଇ କାମ କରିବା ପାଇଁ ସେ ଶିକ୍ଷା ଦିଆଯାଇଥାଏ।